ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ତାରିଣୀ। ଆଜି ମୁଁ କଲରା ଚିପ୍ସ କରୁଛି, ଆପଣମାନଙ୍କୁ ଟିକେ ଦେଖେଇବି କହୁଛି। ଅଧା କରିଦେଲି ନ। ଏଇଠି ଦେଖନ୍ତୁ, ମୁଁ ଆରାରୁଟ ଆଉ ବେସନ ଆଉ ଯେଉଁ ମିଟ୍ ମସଲା ଦେଇଦେଇଛି, ଟିକେ ସବଜି ମସଲା, ଟିକେ ମିଟ୍ ମସଲା, ଲୁଣ, ହଳଦୀ ଦେଇକି ଗୋଳେଇ ଦେଇଛି। ଏପଟେ ଏ ଯେଉଁ ଛାଣି ଦେଉଛି, କମ୍ ତେଲ ଦେଇକିନା ଛାଣୁଛି, କାରଣ ତେଲ ପିତା ପୁତି ହେଇଯାଏ କି କ'ଣ। କଲରା ଦିଆ ତେଲକୁ କେହି ଅଲଗା ଜାଗାରେ ପକେଇବୁ ନା, ତେଣୁ କମ୍ ତେଲ ଦେଇକିନା କରିଦେଉଛି। ଏଇ ଦେଖନ୍ତୁ, କଲରା ଚିପ୍ସ ଏଇ ହେଇ ଆସିଲାଣି। ସେ ଗୋଟେ ଭାଡ଼ି ମୁଁ ଏଇଟା ଓହ୍ଲେଇ ସାରିଲିଣି, ଗୋଟେ ଭାଡ଼ି ଓହ୍ଲେଇ ସାରିଲିଣି। ଇଏ ଆଉ ଭାଜୁଛି, ଆଉ କମ୍ ଅଛି, ହେଇଯିବ। ଆଜି ଶନିବାର, ପିତା ଖାଇଲେ ଭଲ, ତେଣୁ ମୁଁ କଲରା ଚିପ୍ସ କରିଦେଉଛି। ଏଇ ସରିଗଲା, ଲାଷ୍ଟ ହେଇଗଲା। ଏଇ କଲରା ଚିପ୍ସ ହେଇଗଲା, ମୁଁ ଓହ୍ଲେଇ ଦଉଛି। ଲାଷ୍ଟଟା ଟିକେ ଲାଗିଗଲା, ମାନେ ଏମିତି ଗୋଟା ଗୋଟା ସବୁ ହେଇଛି, ଏଭଳିଆ ଗୋଟା ଗୋଟା। ହ୍ୟାଲୋ ଫ୍ରେଣ୍ଡ, ଆଜି ଦେଖନ୍ତୁ, ଶନିବାର ହେଇଛି। ଆଜିର ଖାଇବା ଥାଳି ଦେଖନ୍ତୁ। ଏଠି ଡାଲମା ହେଇଛି, ଛତୁ ନୁତୁପୁତିଆ ହେଇଛି, କଲରା ଚିପ୍ସ ଆଉ ଭଜା, ଟମାଟୋ ପୋଡ଼ା, ରସୁଣ, ଲଙ୍କା, ଲୁଣ, ଟମାଟୋ ଦେଇକିନା ଇଏ ଗୋଟେ ହେଇଛି। ଆଉ ଆମ ସାର୍ ତ କହନ୍ତି ମତେ ଦେଖେଇବୁନି, ତେଣୁ ମୁଁ ତାଙ୍କୁ ଦେଖଉନି ଖାଇବା ଥାଳି ଦେଖିଲେ। ଏଇନା ଖାଇବା ରେଡ଼ି ହେଇଗଲାଣି, ବସିବେ। ହଉ, ରହୁଛି, ବାଏ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।